ପିଲାଟି ବାବଦରେ କ'ଣ କହିବି, ଏ ପିଲାଟି କ'ଣ କହିବି, ଗୋଟେ ମହାନ କଳାକାର, ଇଏ କେବଳ ନୃତ୍ୟ ଶିକ୍ଷା ଦିଅନ୍ତେନି, ଇଏ ଗୋଟେ ଯାଦୁ ଜାଣିଛନ୍ତି, ଗୋଟେ ଯାଦୁକର, ଗୋଟେ ଯାଦୁକର। ଗୁଆରେ ଗଣେଶ ମୂର୍ତ୍ତି କରନ୍ତି, ମହମରେ ଗଣେଶ ମୂର୍ତ୍ତି କରନ୍ତି, ଦୁର୍ଗା ମୂର୍ତ୍ତି କରନ୍ତି, ପେନ୍ସିଲି ମୁନରେ ଜଗନ୍ନାଥଙ୍କ ମୂର୍ତ୍ତି କରନ୍ତି, ଗଣେଶର ମୂର୍ତ୍ତି ଘର ଜଟଣୀ ପେନ୍ସିଲି ମୁନରେ କରନ୍ତି, ଗୁଆରେ କରନ୍ତି, ବୋତଲ ଭିତରେ ଜଗନ୍ନାଥ ଗଣେଶ କରନ୍ତି। ମୁଁ ଯେତେବେଳେ କଲେ ଓଡ଼ିଶାରେ ବିଭିନ୍ନ ପତ୍ର ପତ୍ରିକାରେ ଖବରକାଗଜରେ ଇଂଲିଶ ଠୁ ହିନ୍ଦୀ ଠୁ ୟା ନାଁ ବାହାରିଲା ଏଲିଶ୍ୱର। ମୁଁ ଆଜ୍ଞା ମାନେ ମୁଁ ତ କବି, ପ୍ରାୟ 30 ବର୍ଷ ଧରି ମୁଁ କବିତା ଲେଖୁଛି, ଗୀତ ଗାଉଛି, ସଂଯୋଜନା କରୁଛି, ପ୍ରବକ୍ତା ଭାବେ କିଛି ଲୋକଙ୍କ ହୃଦୟରେ ମୁଁ ଅଛି। ତାପରେ ଏଇ ଭିତରେ ମୁଁ 20 ବର୍ଷର ଗଣମାଧ୍ୟମରେ ଅଛି, ପ୍ରିଣ୍ଟ ମିଡ଼ିଆରେ ଥିଲି, ଆକାଶବାଣୀରେ ମୋର 10ଟା ନାଟକ ଆପଣମାନେ ଶୁଣିଥିବେ, କାଇପଦର ବୋଖରୀ ବାବା ଜୀବନ୍ତ ବାହନ ଯିଏ ଈଶ୍ୱର ସେ ଆଲ୍ଲା ମୁଁ ସେଇ ବୀରବଲ ଯୁଗେ ଯୁଗେ ଘାଟିଆ, ସେ 10ଟା ଗୀତି ନାଟ୍ୟ ମୋ କମ୍ପିଟିସନ୍ ରେଡ଼ିଓରେ ବାଜିଛି। ପ୍ରଥମେ ଆନାଉନ୍ସମେଣ୍ଟ କରିବାକୁ ଆକାଶବାଣୀ କଟକ ହିଁ ମୋତେ ସିଲେକ୍ସନ୍ କରିଥିଲା, ଆପ୍ରୁଭାଲ କରିଥିଲା, ସେଠି କେତେ ନଟିଆ ଭାଇ କ୍ରିଶନ୍ସର ମଙ୍ଗୁଳି ଭାଇ ପଚାରିଥିଲି। ତା ପରବର୍ତ୍ତୀ କାଳରେ ପ୍ରିଣ୍ଟ ମିଡ଼ିଆ, ତାପରେ କଳିଙ୍ଗ ଟିଭି, ଓଡ଼ିଶା ଯେଉଁ ଇଲେକ୍ଟ୍ରିକ୍ ଗଣମାଧ୍ୟମ ଦ୍ୱିତୀୟ ନମ୍ବରରେ ଅଛି ସମ୍ବାଦ ଚ୍ୟାନେଲ କଳିଙ୍ଗ ଟିଭି, ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣଙ୍କୁ ଆଶୀର୍ବାଦ। କଳିଙ୍ଗ ଟିଭିର ମୁଁ ଡିଷ୍ଟ କରେସ୍ପଣ୍ଡେଣ୍ଟ, କଳିଙ୍ଗ ଟିଭି ମୋତେ ବାରମ୍ବାର 3 ମାସ ତଳେ ଫୋନ୍ କଲା, ଜଟଣୀ ଗୋଟେ ପଟେ ଏଲ୍ ଈଶ୍ୱର ରାଓ ଅଛି, ତାକୁ ଗୋଟେ ଇଣ୍ଟରଭ୍ୟୁ କର। ମୁଁ ଗୁନ୍ଦୁରାଇଲି, ମୁଁ ଆଜ୍ଞା ମୁଁ ସେ ପିଲାକୁ ଚିହ୍ନିନି, ଜାଣିନି, ମୁଁ ପ୍ରକୃତ ଜାଣିନଥିଲି, ଆପଣ ତାଙ୍କ ନମ୍ବର ଦିଅନ୍ତୁ। ମୁଁ ଆଜ୍ଞା ସେ କାହିଁକି ଇଣ୍ଟରଭ୍ୟୁ କରିବି ତାକୁ, ନା ସେ ବୋତଲ ଭିତରେ କେମିତି ଗଣେଶ ମୂର୍ତ୍ତି କରୁଛି, ହାତ କେମିତି ଯାଉଛି, ତଳପତ୍ର କଟା ହଉନାଇ, ବୋତଲ ଭିତରେ କେମିତି ଗଣେଶ ମୂର୍ତ୍ତି ଦୁର୍ଗା ମୂର୍ତ୍ତି କରୁଛି, ପେନ୍ସିଲ ମୁନରେ ଗଣେଶ ମୂର୍ତ୍ତି କରୁଛି, ଏବଂ ଗୁଆର ବି ଗଣେଶ ମୂର୍ତ୍ତି କରୁଛି, ଦୁର୍ଗା ମୂର୍ତ୍ତି କରୁଛି। ବୁଝି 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 ଜଣେ ସାଜନ ଭାଇ ବୋଲି ଗଣମାଧ୍ୟମର ପ୍ରତିନିଧି ଜଟଣୀ ଆମ ମୋତେ ନମ୍ବର ଦେଲେ, ଏଲ୍ ଈଶ୍ୱର ରାଓ ଫୋନ୍ କଲି, ବାବା ମୁଁ କଳିଙ୍ଗ ଟିଭିରୁ କହୁଛି, ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି। ବୋଲେ ଆଜ୍ଞା ବହୁତ ବଢ଼ିଆ, ତାଙ୍କ କଣ୍ଠସ୍ୱରୁ ଭଲ ହେଲା, ଭଲ ପିଲାଟି, ସତ କଥା କହିବାକୁ ମଞ୍ଚରେ ଠିଆ ହେଇଛି। ମୋ ସହିତ କ୍ୟାମେରାମ୍ୟାନ୍ ସହିତ ମୋତେ ଜଟଣୀ ଗଲି, ବର୍ଷା ହଉଥାଏ, ଘରୁ ବି କିଛି ଖାଇନି, ଈଶ୍ୱର ବି କ'ଣ ଖାଇବାକୁ ଦେଇଥିଲା, ମୋର ମନ ନାହିଁ, ମନ ଅଛି ଖାଲି ଚା କପେ ଦେଇଥିଲା, ଏତିକି ମୋର ମନ ଅଛି, ଆଉ କ'ଣ ଦେଇଛି ମନ ନାହିଁ। ଦିନ ଦେଖ କଳାକାର ହିଁ ହିଁ କଳାକାରର ହୃଦୟ ବୁଝିବ, କଳାକାରର ମନ କ'ଣ ଜଣେ କଳାକାର ବୁଝିବ। ଦିନ ଯାକ ମୋ କ୍ୟାମେରା ପର୍ସନ ମୋର ଉପାସ ରହି ତାଙ୍କ ଘରେ ମୁଁ ସୁଟିଂ କଲି, ସୁଟିଂ କରି ବୋତଲରେ କେମିତି ବାବା ତୁ ଗଣେଶ ମୂର୍ତ୍ତି ଭିତରେ କରୁଛୁ, ମୁଁ ତାକୁ ନିରିଖି ବୋତଲକୁ ଟେକିଲି, କାଳେ କାଟିକି ଅଠା ମାରି ଦେଇଥିବ, ତା ବି ନୁହଁ, ମୋତେ ବି ଏଇ ଖୋର୍ଦ୍ଧାର ବାବୁମାନେ କହିଲେ ଆ ନାଇଁ ସେ ତଳେ କାଟିକି ଅଠା, ବୋଲି ଚାଲ ତାହେଲେ ମୋ ସାଥିରେ ଯିବା, ମୋ କାଳେ ସେଠି ମୁଁ ଦେଖିନଥିବି, ଦେଖିବା, ତା ବି ନୁହଁ। ମୁଁ ଏଲ୍ ଈଶ୍ୱର ରାଓ ପଚାରିଲି, ବାବା ତୁ କ'ଣ କ'ଣ ଯାଦୁ ଜାଣିଛୁ, ଲାଷ୍ଟ କରିବୁ ନା କି ଯାଦୁ ଜାଣିଛି, କହିଲା ଆଜ୍ଞା ହସିଲା, ସେ ଏମିତି ହସୁଛି, ଠିକ ସେମିତି ହସୁଛ, ଟିକେ ଠିକ ହସ ଏମିତି ଠିକ ଏମିତି ବି ଆହୁରି ଜୋରରେ ହସୁଥିଲା, କହିଲା ନାଇଁ ମୁଁ ଯାଦୁ ଛାଡ଼ିନି। ଏଲ୍ ଈଶ୍ୱର ରାଓ ଜଟଣୀ କଳିଙ୍ଗ ଟିଭିରେ ଯେତେବେଳେ ବାଜିଲା, ସାରା ଓଡ଼ିଶାର ଦର୍ଶକ ମୋତେ କଳିଙ୍ଗ ଟିଭି ପରୀକ୍ଷା କରୁଥିଲା, ଏଲ୍ ଈଶ୍ୱରକୁ ଆଣିକି ଦେବାକୁ ବାଧ୍ୟ ଆପଣ ସତ କହୁଛି, ବହୁତ ପେପରରେ ତାଙ୍କର ବାହାରିଛି ଖବର, କଳିଙ୍ଗ ଟିଭି ସମ୍ଭାଳି ପାରିଲା ନାହିଁ, ବାଧ୍ୟ ହୋଇ ମୁଁ ଏଲ୍ ଈଶ୍ୱର କ୍ୟାମେରା ପର୍ସନ ସହିତ ତାଙ୍କ ଘରେ ରହିଛି, ଚା କପେ ମାତ୍ର ଦେଇଛି, ଆଉ କ'ଣ ମୋର ମନ ନାହିଁ ନା, ସିଏ ତ ଠିକ ସେଇଆ କଳାକାର, ମୁଁ ସତ କହିବାକୁ ଠିକ ଯିବି ବାବା, ଯେ ମୁଁ ସୁଟିଂ କଲି ସେ କଳିଙ୍ଗ ଟିଭିରେ ବାଧିଲା ମହକ ବୋଲି କାର୍ଯ୍ୟକ୍ରମରେ ଜଟଣୀର ଏଲ୍ ଈଶ୍ୱର ରାଓ। ତାପରେ ଏଲ୍ ଈଶ୍ୱର ରାଓର ଏବେ ଗୋଟେ କାର୍ଯ୍ୟକ୍ରମ ହେଲା ଆର୍ଟ, କ'ଣ ଈଶ୍ୱର ଫ୍ରି ଆର୍ଟ ଆଣ୍ଡ କ୍ରାଫ୍ଟ ସେକ୍ସନ ଜଟଣୀରେ, ସେ ଯେଉଁ ବନ୍ଧୁମାନଙ୍କୁ ଡାକିଥିଲା ସେ ବନ୍ଧୁମାନେ ଟିକେ ଆସିଲେନି, ତାଙ୍କ କ'ଣ ଅସୁବିଧା ବା କ'ଣ ତା କାର୍ଯ୍ୟ ସେ, ମୁଁ ମୋର ଭାଇ ନ୍ୟୁଜ୍ 7 ଯାଇଥିଲୁ, ମୋତେ ଗୋଟେ
ଗୋଟେ କ'ଣ କହିଲି ଗୋଟେ ବାଳରେ ଗୋଟେ ଖଣ୍ଡା ବାନ୍ଧିଲେ ଯେମିତି ମୁଣ୍ଡରେ ହୁଏ, ମୋତେ ନେଇକି ଗୋଟେ ଅତିଥି ଆସନରେ ବସେଇଦେଲା। କେବେଠୁ ଅତିଥି ମୁଁ ଯାଉନି, ନ୍ୟୁଜ୍ ବୁମ୍ ହେଲା ପରେ ବସେଇଦେଲା। ତାପରେ ମୁଁ ପ୍ରଥମେ ସେଠିକାର ଭଦ୍ରଲୋକମାନଙ୍କୁ ମୁଁ ଏଲିଶ୍ୱର ଆଉ ଯଦି କ'ଣ କିଛି ଅସୁବିଧା ହେଇଥିବ କ୍ଷମା ମାଗି ଟାଣେ, କାରଣ ଅତିଥିମାନେ ଆସିନାହାନ୍ତି। ଯାହା ହଉ କୌଣସି ମୋତେ କାର୍ଯ୍ୟକ୍ରମ ହେଲା, ହେଲା ପରେ ସେ ଝିଅ ପରେ ପରେ ଝିଅମାନେ ନାଚୁଥିଲେ। ଇଏ ନାଚ ଆଉ ତାଙ୍କର ବ୍ୟବହାର ମୋତେ ଏତେ ଲୋଭ ଲାଗିଲା, ଈର୍ଷା ନୁହେଁ। କଳାକାରଙ୍କୁ କେବେ ଈର୍ଷା କରାଯାଏ ନାହିଁ, ଯିଏ ଈର୍ଷା କରେ ସେ କଳାକାର ନୁହଁ, କଳାକାରଙ୍କୁ ଲୋଭ ଲାଗେ ଦେଖିଲା ପରେ। ଯିଏ ଈର୍ଷା କରେ ସେ କଳାକାର ନୁହଁ, ମୋତେ ଆପଣ ଈର୍ଷା କରିବେ, ଆପଣ କଳାକାର ନୁହଁ। ଈର୍ଷା ସମସ୍ତେ କରନ୍ତି, କିନ୍ତୁ କଳାକାର କଳାକୁ ଲୋଭ କରେ, ଈର୍ଷା କରେନି। ମୁଁ କହିଲି ବାବୁମାନେ ମା ମାନେ ଆପଣ ଝିଅ ପୁଅ ଅକ୍ଷୟ ଫାଉଣ୍ଡେସନରେ ନଚେଇବେ, ଗୋଟେ ଭଲ ପାଠ ହୁଏ, ସମସ୍ତେ ସମ୍ପର୍କରେ। ଈଶ୍ୱର ଆସିଲା, ଈଶ୍ୱର ଆସିଲା, ସେ ଏ ଅନୁଷ୍ଠାନର ମୋ ହୃଦୟର କଳାର ଈଶ୍ୱର ପାଲଟିଗଲା, ଏଲ୍ ଈଶ୍ୱର ରାଓ। ତାପରେ ମୁଁ ଧନ୍ୟବାଦ ଦେଇ ସମସ୍ତେ କରତାଳି ଦେବା, ତାଙ୍କ ପିଲାମାନଙ୍କୁ ଆମେ ସମସ୍ତେ ଠିକ ଦେବା। ଈଶ୍ୱରରେ ଗୋଟିଏ ମିନିଟ୍ କୁହନ୍ତୁ। ବର୍ତ୍ତମାନ ଯାହା କହିଲେ ଆମର ଯୋଉ କଳିଙ୍ଗ ଭାଇ, ଆମର ଯୋଉ ଚୈତନ୍ୟ ଭାଇ, ମାନେ ବର୍ତ୍ତମାନ ମୋତେ ସେଦିନ ଆସିଥିଲେ, ମାନେ ବର୍ତ୍ତମାନ ଯେତିକି ନ୍ୟୁଜ୍ ଚ୍ୟାନେଲ ଆସୁଛନ୍ତି ଆମ ଘରକୁ ମାତ୍ର 2-3 ଘଣ୍ଟା ସୁଟିଂ କରିକି ଯାଏ, କିନ୍ତୁ ବର୍ତ୍ତମାନ ଯୋଉ କଳିଙ୍ଗ ଟିଭି ଆସୁଛନ୍ତି ଆମ ଘରକୁ, ମାନେ ଟୋଟାଲ ସକାଳ 10:00 ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଆମ ଘରେ ରହିଲେ, ଏତେ ଭଲ ନ୍ୟୁଜ୍ଟା ମୋର କଭରେଜ୍ କଲେ, ସେ ସାରା ଓଡ଼ିଶାରେ ବାଜିଲା ମୋ ନ୍ୟୁଜ୍ଟା। ତାପରେ ମୋତେ ଘରକୁ ବାରମ୍ବାର ଫୋନ୍ ବି ଆସିଲେ, ଆଉ ଈଶ୍ୱର ବାବୁ ଆପଣ ଏ କାମ କେଉଁଠି ଶିଖିଲେ କ'ଣ ନାହିଁ, ଆମେ ଏତେ ଏମିତି ଏ ବିଷୟରେ ଜାଣିନଥିଲୁ ଭାଇ, ସବୁ ଆମ ଆଗ୍ରହ ହୁଏ। ତାପରେ ଏ ଯେଉଁ ମାନେ ଟୋଟାଲ ମୋର 4 ଘଣ୍ଟା ମୋତେ ବାହାରକୁ ସମୟ ଦେଲେଣି, ଏତେ ସୁନ୍ଦର ଭାବରେ ମୋର କଭରେଜ୍ କଲେ। ତାପରେ ମୁଁ ଧନ୍ୟବାଦ ଦେଉଛି ଆମ ଚୈତନ୍ୟ ବାବୁ ଓ କଳିଙ୍ଗ ଟିମ୍କୁ, ଏତିକି ତ। ଆମେ ସମସ୍ତେ ଧନ୍ୟବାଦ ଦେବା ଏଲ ଈଶ୍ୱରକୁ ଆଶୀର୍ବାଦ କରିବା, ଧନ୍ୟବାଦ ଧନ୍ୟବାଦ। ଏବଂ ଏଲ ଈଶ୍ୱର ରାୟଙ୍କର ପିଲାମାନଙ୍କୁ ମଝିରେ ମଝିରେ ଆମେ ତାଙ୍କୁ ପ୍ରଶଂସା ପତ୍ରରେ ସମ୍ମାନିତ କରିବା।
ଗଣ୍ଠି ପଡ଼ିଲେ ଆମେ।